ସମସ୍ତଙ୍କୁ ନମସ୍କାର। ହେଲ୍ପ ଓଡ଼ିଆରେ ଆଜି ଆମେ ଶିଖିବା ୟୁଟ୍ୟୁବରେ କେମିତି ନାଁ ଚେଞ୍ଜ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ୟୁଟ୍ୟୁବ ଗଲେ ୟୁଟ୍ୟୁବରେ ଯାଇକି କ୍ରିଏଟ ଷ୍ଟୁଡିଓ ଯୋଉ ଅଛି ତା ସାଇଡରେ କ୍ଲିକ୍ କଲେ ସେଟିଂରେ କ୍ଲିକ୍ କଲା ପରେ ଆମକୁ ଏମିତି ଅପସନ ଦେଖାଯିବ ଓଭରଭ୍ୟୁ, ନେମ୍ ଚେଞ୍ଜ ଏସବୁ ଅଛି। ଯୋଉ ନେମ୍ ଚେଞ୍ଜ ଅଛି ଏଡିଟରେ କ୍ଲିକ୍ କଲେ ଏଡିଟରେ କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ ଆସିବ। ପେଜ ଆସିଲା ପରେ ଏଥିରେ ଫାର୍ଷ୍ଟ ନେମ୍ ଆଉ ଲାଷ୍ଟ ନେମ୍ ଅଛି। ଆପଣଙ୍କୁ ଯୋଉଟା ଚେଞ୍ଜ କରିବାର କଥା ଚେଞ୍ଜ କରନ୍ତୁ। ଏଥିରେ ମୁଁ ଏଠି ଓଡ଼ିଆଟାକୁ ଚେଞ୍ଜ କରୁଛି। ଚେଞ୍ଜ କଲା ପରେ ଓକେ କ୍ଲିକ୍ କରିବେ। ଓକେ କ୍ଲିକ୍ କଲା ପରେ ଚେଞ୍ଜ ନେମରେ କ୍ଲିକ୍ କରିବେ। ଚେଞ୍ଜ ନେମରେ କ୍ଲିକ୍ କଲା ପରେ ଏଠି କିଛି ଚେଞ୍ଜ ହେବନି। ଆପଣ ଆଉ ଥରେ ୟୁଟ୍ୟୁବକୁ ଯିବା ପାଇଁ ପଡ଼ିବ। ୟୁଟ୍ୟୁବକୁ ଗଲା ପରେ ଆପଣ ଦେଖିବେ ମାଇ ଚ୍ୟାନେଲରେ ଯାଇକି କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଏଠି ଦେଖନ୍ତୁ ଚେଞ୍ଜ ହେଇଯାଇଛି ହେଲ୍ପ ଇନ୍ ଓଡ଼ିଆ। ଥ୍ୟାଙ୍କ ୟୁ।